ତାଜା ସୂଚନା ମିଳୁଛି 10:10 ସମୟରେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଧାମରା ପୋର୍ଟରେ ପହଞ୍ଚି ପାରନ୍ତି ଏବଂ ତାପରେ ଆକାଶ ମାର୍ଗରେ ଯାହା ସୂଚନା ରହିଛି ଯେ କେନ୍ଦ୍ରାପଡ଼ା ଜଗତସିଂହପୁର ଭଦ୍ରକ ଏସବୁ ସ୍ଥାନକୁ ପରିଦର୍ଶନ କରିବେ ତାପରେ ହେଲିପ୍ୟାଡ୍ ଲ୍ୟାଣ୍ଡ କଲା ପରେ 4-5ଟି ପଞ୍ଚାୟତକୁ ବିଶେଷ ଭାବରେ ଫୋକସ୍ରେ ନିଆଯାଇଛି ଏବଂ ଦୋସିଙ୍ଗା ତା ସହିତ ଯେଉଁ ଝାରକାଟି ରହିଛି ଏବଂ ପାଇକ ସାହି ରହିଛି ଏବଂ ଏ ପଞ୍ଚାୟତ ଗୁଡ଼ିକରେ ଏ ସ୍ଥାନ ଗୁଡ଼ିକରେ ବୁଲିବେ ଏବଂ ଲୋକଙ୍କ ସହିତ କଥା ହେବେ କାହିଁକିନା କେନ୍ଦ୍ର ସରକାର ଯେଉଁଭଳି ଭାବରେ ୟସ୍ କ୍ଷତିଗ୍ରସ୍ତଙ୍କ ପାଇଁ କୋଟି କୋଟି ଟଙ୍କା ଦାନ କରିଛନ୍ତି କୋଟି କୋଟି ଟଙ୍କା ଦେଇଛନ୍ତି ଏବଂ କିଭଳି ଭାବରେ ସେ ଟଙ୍କା ଆସି ପହଞ୍ଚିବ ଲୋକଙ୍କ ପାଖରେ ସଠିକ୍ ଜାଗାରେ ପହଞ୍ଚିବ ଏବଂ ଲୋକଙ୍କ କାମରେ ଲାଗିବ ଏବଂ କ୍ଷୟକ୍ଷତିର ଆକଳନ ବିଶେଷ ଭାବରେ ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କରିସାରିଛନ୍ତି କିଭଳି ଭାବରେ ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚିବ ଏବଂ ଯେଉଁମାନେ ବାତ୍ୟା ପରେ ବନ୍ୟା ବିପନ୍ନ ହୋଇଛନ୍ତି ଅର୍ଥାତ୍ ବାତ୍ୟା ପରେ ଯେଉଁମାନେ ବନ୍ୟା ପରିସ୍ଥିତି ସାମ୍ନା କରୁଛନ୍ତି ସେମାନେ କିଭଳି ପରିସ୍ଥିତିରେ ଅଛନ୍ତି ଏବଂ ସେମାନଙ୍କ ସହ କଥା ହେବା ସହିତ ଗ୍ରାଉଣ୍ଡ ଜିରୋକୁ ଯିବେ ଏବଂ ସ୍ଥିତି ତଦାରଖ କରିବେ ଯେ ଲୋକମାନେ କିଭଳି ଭାବରେ ଜଳବନ୍ଦୀ ଅବସ୍ଥାରେ ଆଜି ବି ଅଛନ୍ତି କିଭଳି ଭାବରେ ସମସ୍ୟା ଭିତରେ ଅଛନ୍ତି ଏବଂ ଯାହା କୁହାଯାଉଛି ଯେ ଧାମରା ପୋର୍ଟ ଭିତରକୁ 5-6 ଜଣ ବଛା ବଛା ଲୋକଙ୍କୁ ଯିବା ପାଇଁ ଅନୁମତି ରହିଛି ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସେମାନେ ବାହାରକୁ ଆସିବା ପରେ ସେମାନେ ବୁଲିବେ ଯେଉଁ ସ୍ଥାନୀୟ ଅଞ୍ଚଳ ବୁଲିବେ ଏବଂ ତାପରେ କ୍ଷୟକ୍ଷତିର ଆକଳନ ଯେଉଁ ସମୀକ୍ଷା ଅଛି ତା ସମୀକ୍ଷା କରିବେ ଏବଂ କିଭଳି ଭାବରେ କେନ୍ଦ୍ର ସରକାରଙ୍କର ଅନୁଦାନ ସେମାନଙ୍କ ପାଖରେ ପହଞ୍ଚିପାରିବ ୟାସ୍ ମୁକାବିଲା ପାଇଁ ସରକାର ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି ସେଗୁଡ଼ିକ କିଭଳି ଭାବରେ ସେମାନେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବ ତା ଉପରେ ସମୀକ୍ଷା କରିବେ ଏବଂ ଠିକ୍ ଅପରାହ୍ନରେ ଏଇ ଧାମରା ବନ୍ଦର ଛାଡ଼ିବା ନେଇ ବର୍ତ୍ତମାନ ସମୟରେ ସୂଚନା ରହିଛି। ओके बहुत बहुत धन्यवाद संतोष जेना आम प्रतिनिधि दासक आम सहित जोड़े जहाँ से कहते जे आउ कि समय पर अर्थात अपराह्न जहाँ कार्यक्रम रही है केन्द्रमंत्री धर्मेन्द्र प्रधान ग्राउंड जीरो को जी लोकों सहित आलोचना करेंगे जो विपन्न रही दासक भेटे और विशेषकर जेहेतु केन्द्रापड़ा कथा कहतु जगत सिंहपुर कथ कहतु भद्रक बालेश्वर यह सब अंचल अधिक मात्रा प्रभावित हो जिलार विभिन्न अंचल बर्तमान जदि कह पा घेर रही है जदि बर्तमान पा सुखुचे कि लोके बर्तमान दयनीय अवस्था रही जितेबाला प्रधानमंत्री मोदी आसीते 500 कोटी टकर प्याकेज दे सारी तेज लोकों निकट में किभ भाव टाँचा सठिक रूपे पहुंचे से बाबद आज लोकों सहित भेटे दासक आलोचना करेंगे केन्द्रमंत्री धर्मेन्द्र प्रधान।